ଗତକାଲି ରାଜ୍ୟସଭାର ମାନ୍ୟବର ଅଧ୍ୟକ୍ଷ ବା ଉପରାଷ୍ଟ୍ରପତି ଶ୍ରୀ ଭେଙ୍କିୟା ନାଇଡୁ ତାଙ୍କ ବାସଭବନରେ ରାଜ୍ୟସଭାର ସବୁ ଦଳର ନେତାମାନଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନଙ୍କର ବୈଠକ ଡାକିଥିଲେ। ବୈଠକର ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ଚଳିତ ଅଧିବେଶନ ତାର ସବୁ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପରେ ସମ୍ପାଦନ ହୋଇପାରିବ, ବିନା ବାଧାରେ ବିନା ବିଘ୍ନରେ କେମିତି ସମ୍ପାଦନ ହୋଇପାରିବ, ସେଥିପାଇଁ ସେ ସବୁ ଦଳର ସହଯୋଗ ଲୋଡ଼ିଥିଲେ। ଏବଂ ସ୍ୱାଭାବିକ ଭାବରେ କାରଣ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମର ଯେଉଁ ପରମ୍ପରା ଆମ ଦଳର, ଆମେ ସଂସଦୀୟ କାର୍ଯ୍ୟକ୍ରମରେ କେବେ ବାଧା ସୃଷ୍ଟି କରୁନାହୁଁ। ଆମେ ଏକ ଶୃଙ୍ଖଳିତ ଦଳ, ଆମେ ବିଧିବିଧାନ ଭିତରେ ନିଜର ଦାବି ଉପସ୍ଥାପିତ କରୁ, ନିଜର ବକ୍ତବ୍ୟକୁ ଆମେ ଉପସ୍ଥାପିତ କରୁ। ତେଣୁ ଆମେ ମାନ୍ୟବର ଭେଙ୍କିୟାଜୀଙ୍କୁ ଆମେ କହିଛୁ ଯେ ଦଳ ଶୃଙ୍ଖଳିତ ଭାବରେ ସଂସଦ ଚାଲିବା ପାଇଁ, ରାଜ୍ୟସଭା ଚାଲିବା ପାଇଁ ପୂର୍ବଭଳି ବିଜୁ ଜନତା ଦଳ ସମସ୍ତ ସହଯୋଗ କରିବ। କିନ୍ତୁ ଆମେ ହେଉଛୁ ଏକ ଆଞ୍ଚଳିକ ଦଳ ଏବଂ ଆମେ ଓଡ଼ିଶାର ଦଳ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ସବୁ ପ୍ରସଙ୍ଗ ଉଠାଇବା ଆମର କର୍ତ୍ତବ୍ୟ ବି ଏବଂ ଆମର ଇଚ୍ଛା ବି। ଆମେ ଅନ୍ୟାନ୍ୟ ଅଧିବେଶନରେ ଉଠାଉ, ଆମେ ସେ କଥା କହିଛୁ ଯେ ସେ ସବୁ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ସବୁ ଉଠାଇବା ପାଇଁ ଆମକୁ ସୁଯୋଗ ମିଳିବା ଦରକାର। କାରଣ ଆମେ ଓଡ଼ିଶାର ବା ରାଜ୍ୟର, ଆମେ ଏକ ଆଞ୍ଚଳିକ ଦଳ, ରାଜ୍ୟର ଜନସାଧାରଣର ଆଶା ଆକାଂକ୍ଷାର ପ୍ରତିଫଳନ ସଂସଦରେ କେନ୍ଦ୍ରରେ ଆମ ଜରିଆରେ ହେବ। ତେଣୁ ସେ ସୁଯୋଗ ଆମକୁ ମିଳିବା ଉଚିତ। ସେଥିପାଇଁ ଆଞ୍ଚଳିକ ଦଳଗୁଡ଼ାକୁ ତାଙ୍କ ରାଜ୍ୟର ବା ତାଙ୍କ ଲୋକଙ୍କର ସମସ୍ୟା ଉତ୍ଥାପନ କରିବା ପାଇଁ ଯଥେଷ୍ଟ ସମୟ ମିଳିବା, ସମୟ ଓ ସୁଯୋଗ ମିଳିବା ଆବଶ୍ୟକ। ଏ କଥା ବିଜୁ ଜନତା ଦଳ ତରଫରୁ ମାନ୍ୟବର ଚେୟାରମ୍ୟାନ୍ଙ୍କୁ ଅନୁରୋଧ କରାଯାଇଛି, ଯାହାକି ସେ ସ୍ୱୀକାର ମଧ୍ୟ କରିଛନ୍ତି। ଏହି ପ୍ରକାର ଦଳମାନଙ୍କୁ ଯଥାସମ୍ଭବ ସମୟ ସୀମା, ସମୟର ପରିଧିକୁ ଲକ୍ଷ୍ୟ ରଖି ଯେତେ ଦୂର ସମ୍ଭବ ତାଙ୍କୁ ସୁଯୋଗ ଦେବା ପାଇଁ ସେ କହିଛନ୍ତି।